ହ୍ୟାଲୋ ଫ୍ରେଣ୍ଡସ୍, ହୋପ୍ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ and welcome to my channel Arpita's Diary। ଏବେ ମୁଁ ଆପଣମାନଙ୍କ ସହିତ ଏମିତି କନେକ୍ଟ ରହିବି ଆଉ ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ ମୋତେ। And please don't forget to like and subscribe to my channel. ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୁଁ ମୋର ମ୍ୟାରେଜ୍ର କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲି ମୁଁ ଟିକେ ବିଜି ହେଇଯାଇଥିଲି ଆଉ ବଟ୍ ଏବେ ମୁଁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ମୋ ମ୍ୟାରେଜ୍ର କିଛି କ୍ଲିପ୍ ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ କହିବା ପାଇଁ ଚାହୁଁଛି କି ଏବେ ମୁଁ ମୋର ଟ୍ରାଭେଲିଂ ବ୍ଲଗ୍ କିଛି ନେଇକି ଆସିବି। ମୁଁ ଏବେ ଗୋଟେ ପ୍ଲେସ୍ରେ ଅଛି। ଆପଣମାନେ ଜାଣିବା ପାଇଁ ଚାହୁଁଥିବେ କି ମୁଁ ଏତେ ଦିନ ପର୍ଯ୍ୟନ୍ତ କୁଆଡ଼େ ଗାୟବ ହେଇଯାଇଥିଲି। ଆକ୍ଚୁଆଲି ହଁ, ମୁଁ ଗାୟବ ହେଇଯାଇଥିଲି। ତା କଜ୍ ହେଉଛି ମୋର ମ୍ୟାରେଜ୍ ଚାଲିଥିଲା, ତ ମ୍ୟାରେଜ୍ର କଥା ସବୁ ଥିଲା, ତ ସେଇଥିପାଇଁ ମୁଁ ଟିକେ ବିଜି ରହିଯାଇଥିଲି। ଫାଇନାଲି ଏବେ ମୁଁ ଟିକେ ପ୍ଲେସ୍ ହେଇସାରିଲା ପରେ ଏବେ ଆପଣମାନଙ୍କ ସହିତ କନେକ୍ଟ ରହିବା ପାଇଁ ଚାହୁଁଛି। ତ ଏମିତି ଆପଣମାନେ ମୋ ଚ୍ୟାନେଲ୍କୁ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଏଠି ମୋ ମ୍ୟାରେଜ୍ ପରେ ମୋର କଉଡ଼ି ଖେଳ ହେଉଥିଲା ଆମ ଶାଶୁ ଘରେ ଆଉ ବଢ଼ିଆ ସେ ଏନ୍ଜୟ କରୁଥିଲି ମୁଁ। ତ ଏମିତି କିଛି କ୍ଲିପ୍ ମୁଁ ସେୟାର କରିଛି। ଏଇଟା ଗୋଟେ ଲାଇଫ୍ର ଗୋଟେ ବହୁତ ସୁଇଟ୍ ମୋମେଣ୍ଟ ୟାକୁ କୁହାଯିବ। ଆଉ ଏମିତି ମୁଁ କିଛି କିଛି ସେୟାର କରିଛି ଆପଣମାନଙ୍କ ସହିତ। ହବ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଏମିତି ଦେଖନ୍ତୁ, ଆମର ଟ୍ରାଡ଼ିସନ୍ ଆଉ କଲଚର୍ କେତେ ସୁନ୍ଦର। ଆଉ ତାପରେ ଆମେ ଆଫ୍ଟର ମ୍ୟାରେଜ୍ ଆମେ ପୁରୀ ଯାଇଥିଲୁ, ତ ପୁରୀରେ କିଛି ଏନ୍ଜୟ କଲୁ। ତାପରେ ପୁରୀରେ ଗୋଟେ ଦିନ ରହିକି ଦେଖନ୍ତୁ କେତେ ସୁନ୍ଦର ଆମେ ସେଠି ବିଚ୍ରେ ଏନ୍ଜୟ କରୁଥିଲୁ। ବହୁତ ସାରା ବହୁତ ସୁନ୍ଦର ଭ୍ୟୁ ସେଠି ଥିଲା ସନ୍ଧ୍ୟାବେଳର। ତ ଏମିତି ଆମେ ଅଟୋ ଉପରେ ବି ବସିଲୁ, ବହୁତ ସାରା ଏନ୍ଜୟ କଲୁ। ତାପରେ ଫାଇନାଲି ଆମେ ବୁଲାବୁଲି ସାରିକି ଠାକୁର ଦର୍ଶନ ବି କଲୁ, ଜଗାଙ୍କୁ ଦର୍ଶନ କଲୁ, ତାଙ୍କର ଆଶୀର୍ବାଦ ନେଲୁ। ଆଉ ବଢ଼ିଆ ସେ ଗୋଟେ ଜାଗାରେ ରହିଥିଲୁ। ସେଇଠି ଗୋଟେ ପ୍ଲେସ୍ରେ ରହିଥିଲୁ, ସେଇଠି ମନ୍ଦିର ପାଖରେ ରହିଥିଲୁ ଆମେ। ମୁଁ ସେଇଟା ଅବଶ୍ୟ ଏଠି ଦେଖେଇ ପାରିନି ଆପଣଙ୍କୁ, ବଟ୍ ବିଚ୍ରେ କିଛି ମୋମେଣ୍ଟ ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ତାପରେ ଆମେ ଯାଇଥିଲୁ ମାତା ମଠ। ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍ ହେଲା। ଆପଣମାନେ କେବେ ପୁରୀ ଗଲେ ଏଇଠି ଏଇ ଜାଗାକୁ ନିହାତି ଯିବେ। ତ ବହୁତ ହି ବଢ଼ିଆ ସୁନ୍ଦର ଜାଗାଟା ପୁରା, ଆଉ ବଢ଼ିଆ ଭ୍ୟୁ ଥିଲା ଏଠିକାର। ପୁରା ନେଚରରେ ପୁରା ଭରା ହିଁ ହେଇଥିଲା। ବହୁତ ସୁନ୍ଦର ନେଚର ଥିଲା ଏଠି ପୁରା। ହଂସ ଗୁଡ଼ା ଦେଖନ୍ତୁ, ବତକ, ହଂସ ସବୁ ଏଠି ଅଛନ୍ତି। ବହୁତ ସୁନ୍ଦର ଥିଲା ୟାର ପ୍ଲେସ୍। ଆଉ ଆମର ଲକ୍ଷ୍ମୀ ଆଉ ନାରାୟଣଙ୍କର କେତେ ସୁନ୍ଦର ସୁନ୍ଦର ସବୁ ମାନେ ଇଏ ଗୁଡ଼ାକ, ମୂର୍ତ୍ତି ଗୁଡ଼ା ବନା ହେଇଥିଲା। ବହୁତ ହି ବଢ଼ିଆ ଥିଲା। ଏଇଠିକି ନିହାତି ଆପଣମାନେ ଯିବେ। ଯେତେବେଳେ ବି ପୁରୀ ଯାଉଛନ୍ତି, ଏଇ ପ୍ଲେସ୍କୁ ନିହାତି ଯିବେ। ଏଇଠି ବହୁତ ହି ବଢ଼ିଆ ଆପଣଙ୍କୁ ଲାଗିବ। ମୁଁ ପୁରା ନିହାତି କହୁଛି ଆପଣଙ୍କୁ, ଏଠିକି ନିହାତି ଯିବେ। ଏଇଠି ସବୁ ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଏମାନଙ୍କୁ ଫଟୋ ଫଟୋ ଉଠେଇବା ପାଇଁ ବଢ଼ିଆ ପ୍ଲେସ୍ ଅଛି ସବୁ। ସୁନ୍ଦର ପୁରା ବନେଇଛନ୍ତି, କିନ୍ତୁ ପୁରା ନେଚରରେ ଭରା କରିକି ପୁରା ବହୁତ ବହୁତ ହି ବଢ଼ିଆ ବନେଇଛନ୍ତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଏଇ ଯେଉଁ ବତକ ଗୁଡ଼ାକ ବହୁତ ହି ସୁନ୍ଦର ହେଇଥିଲେ। ମୁଁ ତ ପୁରା ଦେଖିକି ରହିଗଲି, ବହୁତ ହି ବଢ଼ିଆ ଥିଲା। ଆଉ ଏଇଠି ଗୋଟେ ପ୍ଲେସ୍ ଥିଲା, ଗୋଟେ ବଢ଼ିଆ ସେ ମନ୍ଦିର ଥିଲା କୃଷ୍ଣ ଆଉ ରାଧାଙ୍କର, ରାଧାକୃଷ୍ଣଙ୍କର। ତ ସେଇଠି ତାଙ୍କ ସଖୀମାନଙ୍କ ସହିତ ସେମାନେ ରାସଲୀଳା କରୁଥିଲେ। ତ ଏମିତି ବହୁତ ହି ବଢ଼ିଆ ମୂର୍ତ୍ତି ସବୁ ବନା ହେଇଛି। ବହୁତ ପୁରା ମାନେ ଲାଇଭ୍ ଏମିତି ପୁରା ଫିଲ୍ ହେଉଛି ଭଗବାନ। ତାର ଗୋଟେ ପଜିଟିଭ୍ ଭାଇବ୍ସ ପୁରା ଅଛି, ମାନେ କହିବା ପାଇଁ ଗଲେ ବହୁତ ହି ବଢ଼ିଆ ଲାଗିଲା। ଏଇଠି ସବୁ ସବୁ ବଢ଼ିଆ ପାଣି ଅଛି, କେତେ ସୁନ୍ଦର। ତାଙ୍କର ସବୁ ସଖୀମାନେ ସବୁ ଏଠି ଅଛନ୍ତି। ଆଉ କୃଷ୍ଣଙ୍କର ଯେଉଁ ସବୁ ଲୀଳା ସବୁ ଏଠି ସବୁ ଦେଖା ହେଇଛି, କେମିତି ସବୁ କୃଷ୍ଣ ଲୀଳା ସବୁ କରିଥିଲେ, ଯାହା ଯାହା ଟିକେ ଟିକେ ଏଠି ସବୁ ଦେଖା ହେଇଛି ଦେଖନ୍ତୁ। ଆଉ ସେଠି ବହୁତ ହି ବଢ଼ିଆ ରକ୍ଷଣାବେକ୍ଷଣ କରିକି ସବୁ ରଖିଛନ୍ତି। ଏଇଟା ହେଉଛି ଆମେ ତାପରେ ଯାଇଥିଲୁ ଏଇଠି ଗୋଟେ ବଢ଼ିଆ ସେ ଗୋଟେ ଥିଲା, ପୋଖରୀ ଗୋଟେ ଥିଲା। ଏଇଠି ବି ସେମିତି ଆମେ ଏଇଠି ଏଇଠି ହେଉଛି ଚନ୍ଦନ ଯାତ୍ରା ହୁଏ। ଚନ୍ଦନ ଯାତ୍ରା ତା ପୂର୍ବ ଦିନ ହେଇଥିଲା, ବଟ୍ ଆମେ ଚନ୍ଦନ ଯାତ୍ରା ଦେଖିପାରିନଥିଲୁ। ଟିକେ ଲେଟ୍ ହେଇଯାଇଥିଲୁ, ସେଇଥିପାଇଁ ଦେଖିପାରିନଥିଲୁ। ବଟ୍ ବହୁତ ବଢ଼ିଆ ପାଣି ଦେଖିକି ମୋତେ ତ ଇଚ୍ଛା ହେଉଥିଲା ଆଉ ଗାଧେଇ ପଡ଼ିବା ପାଇଁ, ବଟ୍ ବେଡ୍ ଲକ୍, ମୋତେ ପହଁରା ହିଁ ଆସେନି। ତ ଫାଇନାଲି ବୁଲା ଆମର ସେଠିକି ସରିଗଲା ଆଉ ଆମେ ଏବେ ବାହାରିଲୁ ୟୁରୋପ। ତ ମୁଁ ୟୁରୋପରେ ଏବେ ୟୁରୋପକୁ ଯାଉଛି ରହିବା ପାଇଁ। ସେଠି ଆମେ ରହିବୁ। ଆମର ମାନେ ମୋ ହଜବେଣ୍ଡ ସେଇଠି ଜବ୍ କରିଛନ୍ତି, ତ ମୋତେ ସେଠି ରହିବା ପାଇଁ ପଡ଼ିବ। ତେଣୁ ମୁଁ ଫାଇନାଲି ଘର ଛାଡ଼ିକି ଯାଉଛି ଆଉ ମୋତେ ସେଠି ପୁରା ଦୂରକୁ ବହୁତ ସାରା ମନରେ କେତେ କଥା। ଦୂରରେ ରହିବା ପାଇଁ ପଡ଼ିବ, ଏକା, କେହି ବି ନଥିବେ ପାଖରେ, ଏତେ ଦୂରରେ। ତ ଫିର୍ ବି ବହୁତ ସାରା ଡ୍ରିମ୍, ସ୍ୱପ୍ନ ନେଇକି ମୁଁ ଫାଇନାଲି ଆମେ ଗଲୁ, ବସିଲୁ ଫ୍ଲାଇଟ୍ରେ ଆଉ ବଢ଼ିଆ ସେ ଆମ ଜର୍ଣ୍ଣି ବି ବହୁତ ବଢ଼ିଆ ହେଲା। ଫାଇନାଲି ଆମ ଜର୍ଣ୍ଣି ବହୁତ ଭଲସେ ହେଇଗଲା ଆଉ ଆମେ ଆସିକି ଆମ ଡେଷ୍ଟିନେସନରେ ବି ବହୁତ ବଢ଼ିଆ ସେ ପହଞ୍ଚିଗଲୁ, ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ଏଠି ଆମେ ପହଞ୍ଚିଗଲୁ। ଆମକୁ ତିନିଟା ଫ୍ଲାଇଟ୍ ଚେଞ୍ଜ କରିବା ପାଇଁ ପଡ଼ିଥିଲା। ଭୁବନେଶ୍ୱରରୁ ଦିଲ୍ଲୀ, ତାପରେ ଦିଲ୍ଲୀରୁ ଫ୍ରାଙ୍କଫୋର୍ଟ, ଫ୍ରାଙ୍କଫୋର୍ଟରୁ ପ୍ରାଗ। ତ ଏମିତି ତିନିଟା ଫ୍ଲାଇଟ୍ ଆମେ ଚେଞ୍ଜ କରିକି ଆସିଲୁ। ଆଉ ତାପରେ ଏଇଠି ମୁଁ ଟିକେ ବସିକି ମୁଭି ଦେଖୁଥିଲି। ଆମର ବଢ଼ିଆ ସେ ମାନେ ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା ନା, ତ ସେଇଥିପାଇଁ ଏଠି ଗୋଟେ ମୁଭି ଦେଖୁଥିଲି ମୁଁ ବସିକି। ତ ଫ୍ରେଣ୍ଡସ୍, ଏମିତି କିଛି ଜର୍ଣ୍ଣି ଥିଲା ମୋର। ତ ଆମ ଯୋଡ଼ି କେମିତି ଲାଗୁଛି ଆପଣଙ୍କୁ, କମେଣ୍ଟରେ ନିହାତି ଜଣେଇବେ। Thank you so much for watching.